कंपनी रे एमती खाଇବା ଦଉଛି ଦେଖନ୍ତୁ କ'ଣ କ'ଣ ଖାଇବା ଦେଇଛି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏମିତି ସବୁ ଖାଇବା ଦଉଛି ଚାଲନ୍ତୁ କହୁଛି। ସବୁଥର ପରି ଏଥର ବି ମୋର ନାଇଟ୍ ସିଫ୍ଟ ହେଇଗଲା ଦେଖିବା ତ ମୁଁ ଫ୍ରେଶ୍ ହେଇ ବେକରେ ଆଇଡି କାର୍ଡ଼ ପକାଇ ବାହାରି ଯାଇଥିଲି ଡ୍ୟୁଟି ଯିବା ପାଇଁ। ଏପଟେ ମୋର କ୍ୟାବ୍ଟା ବି ଆସିଯାଇଥିଲା। କ୍ୟାବ୍ରେ ଚଢ଼ୁ ଚଢ଼ୁ କେତେବେଳେ କମ୍ପାନୀ ପହଞ୍ଚିଗଲି ସେଇଟା ମୁଁ ଜାଣିପାରିଲିନି। ଦେଖନ୍ତୁ କମ୍ପାନୀରେ ସବୁ କେଉଁଠି ଯିବା ଆସିବା କରୁଛନ୍ତି ସବୁ ଝିଅ ପିଲାମାନେ ଝିଅ ପୁଅ ସବୁ ମିଶି ଯାଉଛନ୍ତି। ଆଉ ଏପଟେ ମୁଁ ଟିକେ ଉଠେଇଥିଲି ଭିଡ଼ିଓ। ଏପଟେ ମୋର ସାଙ୍ଗକୁ ଦେଖନ୍ତୁ ବହୁତ ଦିନ ପରେ ଦେଖା ହେଇଛି। ଗାଁକୁ ଯାଇଥିଲା ସେ ଏପଟେ ଗାଁ ତା ସାଥିରେ କଥା ହେଇସାରି ମୁଁ ଲକର୍ ଆଡ଼କୁ ପଳେଇ ଆସିଥିଲି। ଲକର୍ ଏତେ ଲକର୍ କହିଲେ କ'ଣ କହିବି। ଏପଟେ ଏତିକି ଆହୁରି ଗୋଟେ ଟେଷ୍ଟ ଟାଇମିଂରେ ଆଉ ଗୋଟେ ଲକର୍ ଅଛି ସେପଟେ ଆମର ସେପଟେ। ତାପରେ ଏମିତି ଲକର୍ ହେଇ ମୋର ବ୍ରେକ୍ ଟାଇମ୍ ହେଇଯାଇଥିଲା। ବ୍ରେକ୍ ଟାଇମ୍ରେ ଦେଖନ୍ତୁ ମୁଗ ଆଉ ଛୋଲା ସିଝିଏ କରି ଦେଇଥିଲା। ଆଉ ଏପଟେ ଗୋଟେ ବିସ୍କୁଟ୍ ଆଉ ବୁଷ୍ଟ ଏନର୍ଜି କରିବା ପାଇଁ ବୁଷ୍ଟ ଦେଇଥିଲା। ଖାଇଲେ ଏନର୍ଜି ହେବ। ଆଉ ନାଇଟ୍ର ଭିୟୁଟା ଦେଖନ୍ତୁ ଏମିତି। ତାପରେ ମୁଁ ଟିକେ ଏପଟେ କମ୍ପାନୀ ଏପଟେ ବାହାରେ ଆସିଲା ପରେ ମୁଁ ଟିକେ ଭିଡ଼ିଓ କରିଥିଲି। ଭିଡ଼ିଓ କରୁ କରୁ ସକାଳେ କେମିତି ହେଲେ ଜଣାପଡ଼ିଲାନି। ଏପଟେ ବହୁତ ପିଲାମାନେ କ୍ୟାବ୍କୁ ତାଙ୍କର ଯେଉଁ ଷ୍ଟପେଜ୍ ଅଛି ସେମାନେ ସବୁ ଚଢ଼ାଚଢ଼ି ହେଉଥିଲେ। ମୁଁ ବି ମୋ ଷ୍ଟପେଜ୍ ପାଇଁ ଚଢ଼ିକି ପଳେଇ ଆସିଥିଲି ହୁଣ୍ଡା କ୍ୟାବ୍। ଯେହେତୁ ଆମର ହୁଣ୍ଡାକୁ 2ଟା କ୍ୟାବ୍ ଦେଉଛି ଆମେ ବସି ବାହାରି ଯାଇଥିଲୁ। ଏପଟେ କେତେ କ୍ୟାବ୍ ଠିଆ ହେଇଛି ଦେଖନ୍ତୁ କେତେ କ୍ୟାବ୍ ଚାଲିଛି। ଏପଟ ସେପଟ କରି 2ଟା ଲାଇନ୍ ଦୁଇ ପଟେ ତ ସବୁ ଆମେ ତ ଏପଟେ ଚାଲିଛୁ ଗୋଟେ ଲାଇନ୍ ସେପଟେ ଆଉ ଗୋଟେ ଲାଇନ୍। ଏପଟେ କ୍ୟାବ୍ରେ ମୁଁ ବସିଥିଲି ଦେଖନ୍ତୁ ସକାଳର ହାଲତ କେମିତି ଜଣାପଡ଼ୁଛି ମୁହଁଟା ଶୁଖିଲା। ଆଉ ଏପଟେ ଏମାନେ ଗୋଟେ ସାଇଡ଼୍ ଯାଉଛନ୍ତି ଆମେ ଆଉ ଗୋଟେ ସାଇଡ଼୍ରେ ଯିବୁ। ସେଠି କେତେ ଭିଡ଼ କ୍ୟାବ୍ ଦେଖନ୍ତୁ କେତେ ଲାଇନ୍ରେ ଲାଗିଛି ସବୁ କ୍ୟାବ୍। ଏତେ କ୍ୟାବ୍ ଯାହାକି କହିଲେ ନ ସରେ। ଏଉଠୁ ଏତିକି ପାର କରିବା ପାଇଁ ଆମକୁ ଅଧଘଣ୍ଟା ଲାଗେ। ଯେତେ ସମୟ ଲେଟ୍ ହେଉଛି ସେତେ ମୋତେ ନିଦ ଲାଗୁଛି ସକାଳ। ଆଉ ମୁହଁ ପୁରା ଶୁଖିଲା ହେଇଯାଇଛି ଦେଖନ୍ତୁ। ଆଉ ଆଜିର ପାଇଁ ଏତିକି।